ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କିଛି ଏମିତି ମାଣ୍ଡିଆ ରେସିପି, ବହୁତ ସହଜ। ତ ଚାଲନ୍ତୁ, ଆମେ ରେସିପିଟି ଆରମ୍ଭ କରିବା। ତ ମୁଁ ଏଠି ଗୋଟେ ନେଇଛି ଗୋଟେ କପ୍ ଗୁଡ଼ ଆଉ ଅଧା କପ୍ ଆମେ ଦେବା ପାଣି। ଆକୁ ଭଲ ଭାବେ ଏମିତି ବଏଲ୍ ହେବାକୁ ଦେବା। ଗୁଡ଼ଟିକୁ ସିଝି ସାରିଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବେ ଚେକ୍ କରୁଥିବା। ଆଉ ମୁଁ ନେଇଛି ଏଠି ଗୋଟେ ସ୍ପୁନ୍ ତେଲ ଆଉ ଆମେ 1ରୁ 2 ସ୍ପୁନ୍ ଦେବା ଆମେ ଏଠି କାଜୁ। ଏମିତି ଛୋଟ ଛୋଟ ପିସ୍ର କାଜୁ ଆମେ ଏଥିରେ ଆଡ଼୍ କରିବା। ଆଉ ମୁଁ ପୁରା ପାଚିଲା କଦଳୀକୁ ଏଠି ମୁଁ ନେଇଛି। ଏମିତି ଛୋଟ ଛୋଟ ପିସ୍ କରିକି ଆମେ ଭଲ ଭାବେ ୟାକୁ ମଧ୍ୟ ଭାଜି ନେବା। ତ ଏଠି ମୁଁ କୋରା ହେଇଥିବା ଗୋଟେ କପ୍ ମୁଁ ନେଇଛି ନଡ଼ିଆ। ୟାକୁ ମଧ୍ୟ ଏମିତି ଭଲ ଭାବେ ମିକ୍ସ କରିନେବା। ତ ଆମେ ଗୁଡ଼ଟିକୁ ସିଝେଇଥିଲେ, ସେଇ ଗୁଡ଼ ପାଣି ଏଥିରେ ଆଡ଼୍ କରିବା। ଭଲ ଭାବେ ଛାଣିକି ନେବା ଆମେ। ତ ଗୋଟେ ନେବା ଆମେ, ଗୋଟେ ସ୍ପୁନ୍ ଦେବା ଆମେ ଏଠି ଜିରା ଗୁଣ୍ଡ। ଭଲ ଭାବେ ପୁଣି ଥରେ ଆମେ ମିକ୍ସ କରିନେବା। ଜିରା ଗୁଣ୍ଡ ଦେବା ଦ୍ୱାରା ବହୁତ ଫ୍ଲେଭର୍, ବଢ଼ିଆ ବାସ୍ନା ବି ଆସିଥାଏ ଏଥିରେ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ଆଉ ଦେଖିପାରୁଛନ୍ତି, ବର୍ତ୍ତମାନ ହେଇଯାଇଛି, ଏଠି ସିଝି ଯାଇଛି। ତ ଏଠି ମୁଁ ପ୍ରସ୍ତୁତ କରିବି ମାଣ୍ଡିଆ। ତ ମାଣ୍ଡିଆ ମୁଁ ଗୋଟେ କପ୍ ନେଇଛି ଆଉ ଗୋଟେ କପ୍ ଆମେ ସୁଜି ଦେବା ଆଉ ଟିକେ ଏମିତି ଘିଅ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଆମେ ସିଝେଇଥିବା ଗୁଡ଼ ପାଣିକୁ ଏଥିରେ ଟିକେ ଗୋଟେ ସ୍ପୁନ୍ ଆଡ଼୍ କରିବା। ଆଉ ପାଣି ଆମେ ଆବଶ୍ୟକ ଅନୁସାରେ ଏମିତି ଆଡ଼୍ କରିବା। ବେଶୀ ବି ପାଣିଆ କରିବା ଦରକାର ନୁହଁ। ୟାକୁ ଆମେ ବର୍ତ୍ତମାନ ସିଝାଉଛୁ। ସିଝେଇବା ପାଇଁ ଆମେ ପାଣି ଆଡ଼୍ କରିବା, ଅଧିକ ପାଣି ବି ଆଡ଼୍ କରିବାନି। ଏଇ ଟାଇପ୍ର ହିଁ ଆମେ ଭଲ ଭାବେ ଆକୁ ସିଝିବାକୁ ଦେବା। ଏମିତି ସ୍ଲୋଲି, ଏମିତି ଆମେ ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ ଆମେ ଭାଜିବାକୁ ପଡ଼ିବ ଆକୁ। ଭଲ ଭାବେ କୁକ୍ ହେଇସାରିଲା ପରେ ଦେଖିପାରୁଛନ୍ତି, ବର୍ତ୍ତମାନ କୁକ୍ ହେଇଯାଇଛି। ଏମିତି ସଫ୍ଟ ପୁରା କରିନେବି, ପୁରା ସିଝେଇବାକୁ ପଡ଼ିବ ମାଣ୍ଡିଆଟିକୁ। ଆଉ ବର୍ତ୍ତମାନ ଏଠି ଆମେ ନଡ଼ିଆ ପୁର ଟାଇପ୍ର ଆମେ ବନେଇଥିଲେ, ତାକୁ ମଧ୍ୟ ମୁଁ ନେଇଛି। ତ ଏମିତି କଦଳୀ ପତ୍ର ଏମିତି ସ୍କୋୟାର ଟାଇପ୍ର ଆମେ କାଟି ନେବା। କାଟି ସାରିଲା ପରେ ତା ଉପରେ ଆମେ ମାଣ୍ଡିଆ ଏଇ ଟାଇପ୍ର ଆମେ ବେଲି ନେବା। ତ ଏମିତି ଚାରିପଟେ ଗୁଡ଼େଇ ସାରିଲା ପରେ ଏମିତି ପ୍ରେସ୍ କରିନେବା। ଦେଖିପାରୁଛନ୍ତି, ମୁଁ ସବୁଟିକୁ ଏମିତି ବନେଇକି ଦେଖିଦେଉଛି ଆପଣମାନଙ୍କୁ। ତ ଏଠି ମୁଁ ନେଇଛି ଇଡ଼ଲି ଛାଞ୍ଚ। ଇଡ଼ଲି ଛାଞ୍ଚରେ ଏବେ ଆମେ ୟାକୁ ଏମିତି ସବୁଠିକୁ ପକାଇ ନେବା। ତ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବାକୁ ଦେବ। ବର୍ତ୍ତମାନ ଦେଖିପାରୁଛନ୍ତି, ଚେକ୍ କରିବା ସିଝିଛି କି ନାହିଁ। ଦେଖିପାରୁଛନ୍ତି, କେତେ ବଢ଼ିଆ ସିଝି ତ, ଏତେ ସଫ୍ଟ। ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଯଦି ଆପଣଙ୍କର ଘରେ କିଛି ରୋଗୀ ଅଛନ୍ତି, ସୁଗାର, ବିପି, ଏମାନଙ୍କୁ ସବୁଦିନ ବନେଇକି ଦେଇପାରିବେ। ତ ଚାଲନ୍ତୁ, ବାଇ ବାଇ।